ପିଠା ଯେତେବେଳେ କରିବାକୁ ମନ ହୁଏ ବିରି ଚାଉଳ ପାଣି ନ ପଡ଼ିଥିଲେ ମୁଁ ଏମିତି ସୁଜିରେ ପିଠା କରିଦିଏ। ସୁଜି ଚକୁଳି 2 କପ୍ ସୁଜିରେ 1 କପ୍ ଅଟା ମିଶାଇ ଲୁଣ ଆଉ ଖାଇବା ସୋଡ଼ା ମିଶାଇ ରଖିଦେଇଥିଲି। ଫେଣ୍ଟିକିରି ଘଣ୍ଟାଏ ଆଗରୁ ରଖିଦେଇଥିଲି। ଘଣ୍ଟାଏ ପରେ ମୁଁ କିଛି ପିଆଜ, ଗୋଟେ ଆଳୁ, ଭୃଷଙ୍ଗ ପତ୍ର ଆଉ କିଛି କଟା ଟମାଟୋ ସେଥିରେ ପକାଇ ଭଲସେ ଆଉ ଥରେ ଗୋଳେଇ ନେଇଥିଲି। ଗୋଳେଇକି ତାକୁ 5 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଆଉ ହାଫ୍ କପ୍ ସେଥିରେ ମଧ୍ୟ ପାଣି ଆଡ଼୍ କରିଥିଲି, କାରଣ ଗୋଳେଇବା ପରେ ବହୁତ ବହଳିଆ ସେ ହେଇଥିଲା। ଦରକାର ମୁତାବକ ପାଣି ମଧ୍ୟ ଆପଣ ଦେଇପାରିବେ। ତାପରେ କଡ଼େଇରେ କିଛି ତେଲ ନେଇ ସୋରିଷ ଲଙ୍କା ଟିକେ ଫୁଟେଇ ଦେଇଥିଲି, କାରଣ ଏଥିରେ ଲଙ୍କା ପକାଇ ନଥିଲି। ଯିଏ ରାଗ ଚାହିଁବ ସିଏ ପଛରେ ପକାଇ ଖାଇପାରିବ। ତାପରେ ମୁଁ ତାକୁ ଛୋଟ ଛୋଟ ବରା ସେପ୍ର ଦେଇଥିଲି। ଉଭୟ ମାନେ ତଳ ଆଉ ଉପର ଦୁଇଟା ଯାକ ସେକିଥିଲି। ଦୁଇ ପଟ ଯାକ ସେକିଲେ ପୁରା କ୍ରିସ୍ପି ଲାଗିଥାଏ, ଭଲ ମୁଡ଼ମୁଡ଼ିଆ ଲାଗିଥାଏ।